ନମସ୍କାର, ମୁଁ ଶ୍ରୀ ଚନ୍ଦନ କୁମାର ବିଶ୍ୱାଳ, ଓଡ଼ିଶାର ଦ୍ୱିତୀୟ ବର୍ଷର ଡିଏଲ୍ଇଡି ଛାତ୍ର। ଆଜି ଏହି ଭିଡ଼ିଓ ମାଧ୍ୟମରେ ମୁଁ ଆପଣଙ୍କୁ ଏବଂ ସରକାରଙ୍କୁ ନିବେଦନ କରୁଅଛି ଯେ ସାମ୍ପ୍ରତିକ କରୋନା ସ୍ଥିତିରେ ବିକଳ୍ପ ପ୍ରକ୍ରିୟା ମାଧ୍ୟମରେ ସମସ୍ତ ଶିକ୍ଷା ଶ୍ରେଣୀ ବିଭାଗର ସରକାର ପରୀକ୍ଷା କରାଇ ଏବଂ ପରୀକ୍ଷାଫଳ ପ୍ରକାଶ କରୁଛନ୍ତି। ନିକଟ ଅତୀତରେ ଦଶମ ଶ୍ରେଣୀ, ଓଡ଼ିଶାର ଦଶମ ଶ୍ରେଣୀ ପିଲାମାନଙ୍କର ପରୀକ୍ଷା ନ କରି ମଧ୍ୟ ପରୀକ୍ଷାଫଳ ପ୍ରକାଶ ପାଇଲା ଏବଂ ସୂଚନାଯୋଗ୍ୟ ଯେ ଚଳିତ ମାସ ଶେଷ ସୁଦ୍ଧା, ଜୁଲାଇ ମାସ ଶେଷ ସୁଦ୍ଧା ଓଡ଼ିଶାର ଯୁକ୍ତ ଦୁଇ ପିଲାମାନଙ୍କର ପରୀକ୍ଷାଫଳ ପ୍ରକାଶ ପାଇବାର ବିଜ୍ଞପ୍ତି ପ୍ରକାଶ ପାଇସାରିଛି। ତତ୍ ସହିତ ଅସନ୍ତୁଷ୍ଟ, ଦଶମ ଶ୍ରେଣୀର ପରୀକ୍ଷାଫଳ ପ୍ରତି ଅସନ୍ତୁଷ୍ଟ ଶିକ୍ଷାର୍ଥୀମାନେ ଅଫଲାଇନ୍ ମୋଡ଼ରେ ପରୀକ୍ଷା ଦେବେ ବୋଲି ସରକାର ବିଜ୍ଞପ୍ତି ଜାରି କରିସାରିଛନ୍ତି। ମୋର ପ୍ରଶ୍ନ, ମୋର ସରକାରଙ୍କ ପାଖରେ ଏହି ପ୍ରଶ୍ନ ରହିବ ଯେ ଆମେ ଦ୍ୱିତୀୟ ବର୍ଷର ଗୁରୁ ଛାତ୍ରଛାତ୍ରୀ, ଡିଏଲ୍ଇଡି ଛାତ୍ର, ଆପଣଙ୍କ ପାଖରେ କି ପାପ କରିଥିଲୁ କି ଆମର ଶିକ୍ଷାବର୍ଷ ପରିସମାପ୍ତି ସତ୍ତ୍ୱେ ମଧ୍ୟ ଆମ ପରୀକ୍ଷା କଥା ଆପଣ ଚିନ୍ତା କରୁନାହାନ୍ତି? ଆମ ପରୀକ୍ଷା ପ୍ରତି ଆପଣ ସମ୍ବେଦନଶୀଳ କାହିଁକି ନୁହନ୍ତି? ଆପଣ ଜବାବ ଦିଅନ୍ତୁ, ଏଇଟା ଆମର କି ପାପର ଫଳ? ଏସ୍ସିଇଆର୍ଟି ତରଫରୁ ଜୁନ୍ 30 ଶେଷ ସୁଦ୍ଧା ଆମେ ଆମର ସେସନ୍ ସରିଛି ବୋଲି ଆମେ ନୋଟିସ୍ ପାଇଛୁ ଏବଂ ସେ ନୋଟିସ୍ ଅନୁସାରେ ଆମ ଶିକ୍ଷକ ପ୍ରଶିକ୍ଷକ ବା ଶିକ୍ଷକ ପ୍ରଶିକ୍ଷକଙ୍କ ସହାୟତା କ୍ରମେ ଆମେ ସମସ୍ତ ପ୍ରକାର ଶୈକ୍ଷିକ କାର୍ଯ୍ୟକ୍ରମ ସାରି ସାରିଛୁ। ତା ସତ୍ତ୍ୱେ ମଧ୍ୟ ଆଜି ପର୍ଯ୍ୟନ୍ତ ଆମ ପାଖକୁ ପରୀକ୍ଷା ସମ୍ବନ୍ଧୀୟ କୌଣସି ନୋଟିସ୍ ଆସିଲା ନାହିଁ। ପରନ୍ତୁ ଆଜି ଏସ୍ସିଇଆର୍ଟି ତରଫରୁ ଅଲ୍ଟରନେଟ୍ ଇଣ୍ଟର୍ନସିପ୍ ନାମରେ ଗୋଟେ ଚକ୍ରାନ୍ତ କରି ଆମର କୋର୍ସକୁ, ଆମର ସେସନକୁ ବା ଆମ ପରୀକ୍ଷାକୁ ଅନିଶ୍ଚିତ ବା ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଘୁଞ୍ଚି ଦେବାର ଏକ ଚକ୍ରାନ୍ତ ଚାଲିଛି, ଷଡ଼ଯନ୍ତ୍ର ଚାଲିଛି। ମୋର କହିବାର କଥା ଯେ ଆମ ଜୀବନର ମହତ୍ତ୍ୱପୂର୍ଣ୍ଣ, ମୂଲ୍ୟବାନ ଗୋଟିଏ ବର୍ଷର ସମୟକୁ କାହିଁକି ନଷ୍ଟ କରାଯାଉଛି? ଆମେ ପରୀକ୍ଷା ନ ହେବା କାରଣରୁ ଉଚ୍ଚଶିକ୍ଷାରୁ ବଞ୍ଚିତ ହେବାକୁ ଯାଉଛୁ। ଆମେ ପରୀକ୍ଷା ନ ହେବା କାରଣରୁ ଆଗାମୀ ଜେଟି ଯଦି ବାହାରେ, ଜୁନିୟର ଟିଚର ରିକ୍ରୁଟମେଣ୍ଟ ଟେଷ୍ଟ ପାଇଁ ଯଦି କିଛି ନୋଟିଫିକେସନ୍ ବାହାରେ, ଆମେ ସେଥିରୁ ବଞ୍ଚିତ ହେବାକୁ ଯାଉଛୁ। ତେଣୁ ଅତ୍ୟନ୍ତ ବିନମ୍ରତାର ସହିତ ମୁଁ ସରକାରଙ୍କୁ ନିବେଦନ କରୁଅଛି ଯେ ତୁରନ୍ତ ଆମର ପରୀକ୍ଷା କରାଯାଉ, ଆମକୁ ଉଚ୍ଚଶିକ୍ଷା ପାଇବା ପାଇଁ ସୁଯୋଗ ଦିଆଯାଉ, ଆମକୁ ଜେଟି ପାଇଁ ଯୋଗ୍ୟ ବୋଲି ବିବେଚିତ କରାଯାଉ। ନମସ୍ତେ।